ତ hi friends, welcome to my new vlog। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍ରେ ଭେଟି ଆଣିଦେବି ଗୋଟେ ବ୍ରତଘର। 19 ତାରିଖରେ ମୁଁ ଯାଇଥିଲି ଗୋଟେ ବ୍ରତଘର ଆଟେଣ୍ଡ କରିବାକୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ କି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ବା ଦେଖନ୍ତି, ସେମାନଙ୍କୁ ଅନୁରୋଧ ରହିଲା କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବାକୁ ଚେଷ୍ଟା କରିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ। ସାଂସ୍କୃତିକ ବ୍ରତଘର ଉପରେ ବ୍ରତଘର ହେଇଛି, ସାଂସ୍କୃତିକ ଉପାୟରେ, ବହୁତ ପୁରାତନ ଯୁଗରେ ବ୍ରତଘର ଯେଉଁଭଳି ଭାବରେ ହୁଏ, ପାଲିଙ୍କିରେ ବସିକିରି, ପାଲିଙ୍କିରେ ବ୍ରହ୍ମଚାରୀ ବସିକିରି ମନ୍ଦିର ଯାଆନ୍ତି ପୂଜା ପାଇଁ, ଗ୍ରାମ ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିରକୁ। ତ ସେଇଭଳି ଭାବରେ ବ୍ରତଘରଟି ସମାପିତ ହେଇଛି। ଆସନ୍ତୁ ଦେଖିବା ଭିଡ଼ିଓଟିରେ କିଭଳି ଭାବରେ ବ୍ରତଘରଟି ସମାପ୍ତ ହୋଇଛି। ବ୍ରତୋପନୟନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ସବୁ ସାମଗ୍ରୀ, ବ୍ରତଘର ଦିନ ଯାହା ବି ଭୋଜି ପାଇଁ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଆଗରୁ ରେଡ଼ି କରି ରଖାଯାଇଥିଲା। ସବୁ ବଡ଼ ବଡ଼ ଡିସ୍ ଆଉ ରୋଷେଇଆଳମାନେ ଆଗରୁ ଆଣି ରଖିଦେଇଥିଲେ। ଆଉ ଜାଗା ସବୁ ସଫାସୁତୁରା କରି ସବୁ ପ୍ରକାର ଜିନିଷ ଆଣିକିରି ସେମାନେ ଥୋଇକି ରେଡ଼ି କରିଦେଇଥିଲେ ପରିବାପତ୍ର। ତେବେ ଚାଲନ୍ତୁ ଦେଖିବା ବ୍ରତଘର ଛିଟା ଦେବା ପାଇଁ ମାଉସୀ ଆମର କ'ଣ ପିଠଉ ବାଟୁଛନ୍ତି। ପିଠଉ ଶିଳରେ ବଟାଯାଉଛି ବ୍ରତଘର ଚିତା ଦେବା ପାଇଁ। କାନ୍ଥରେ ବ୍ରତଘର ଚିତା ଯେଉଁ ବାଡ଼ା ହୁଏ, ସେଇ ଚିତା। ବ୍ରତଘରଟି ଥିଲା ସେ ଆମର ମୋ ମାମୁଁ ପୁଅ ଭାଇର ବ୍ରତଘର ଥିଲା। ସିଏ ଆମର ଜଣେ ଖାସ୍ ବନ୍ଧୁ। ତେଣୁ ଚାଲନ୍ତୁ ଦେଖିବା, ବ୍ରତଘରର ଷ୍ଟାର୍ଟ ହେଇଯିବ ଏବେ। ବ୍ରତଘର ଆରମ୍ଭ ହେଇଯାଇଛି। ବ୍ରତଘର ପାଇଁ ପୂଜାପୂଜି ବିଧି ସବୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବ୍ରତଘରରେ ଏଠି ପିଣ୍ଡ ଦିଆଯାଇଛି ରୋଷେଇ ଘରେ। ରୋଷେଇ ଘର ଭିତରେ ହାଣ୍ଡିରେ କିଛି ଦ୍ରବ୍ୟ ମଧ୍ୟ, ରୋଷେଇ ହେଇଥିବା ଦ୍ରବ୍ୟ ଥୁଆ ହେଇଛି। ସେଠି କିଛି ଭୋଗ ଲଗା ହେଇଛି, ପାଣି ବି ଥୁଆ ହେଇଛି। ତାପରେ ଆସନ୍ତୁ ଦେଖିବା ଆଉ କ'ଣ କାର୍ଯ୍ୟ ଚାଲିଛି ବ୍ରତଘରର। ଏଠି ଦେଖନ୍ତୁ, ବୁଟ ଯାଇ କିଛି ଭେଦା ଯାଇଛି। ସକାଳ ଟାଇମ୍ରେ ଯିଏ ଯେଉଁମାନେ କର୍ମରେ ଅଛନ୍ତି, ସେମାନେ କିଛି ଖାଇବା ଖାଇବେ। ପୁରୀ ସହିତ ତାଙ୍କର କିଛି ତରକାରୀ ପାଇଁ ପ୍ରସ୍ତୁତି ବି ଚାଲିଥିଲା। ତ ବୁଟ ଯାଇ ଭେଦା ଯାଇଛି ଶୁଖିଲା ମିକ୍ସଚର ତରକାରୀ ହେବା ପାଇଁ। ଯେଉଁମାନେ ଆଇଁଷ ନ ଖାଇବେ, ସେମାନଙ୍କ ପାଇଁ ମିକ୍ସଚର ତରକାରୀ ହେଇଥିଲା। ଆଉ ସେପଟରେ ଭଉଣୀ ଆମର, ସାନ ଭଉଣୀ ନେଇକିରି ଚାହା ନେଇକିରି ଦେଲେ ପୁରୋହିତଙ୍କୁ। ଏପଟରେ ଦେଖନ୍ତୁ, ପରିବା କଟାକଟି ଧୁଆ ଧୁଇରେ ସବୁ ଲାଗିଗଲେଣି ରୋଷେଇଆଳମାନେ, ରୋଷେଇଆଳ ଭାଇମାନେ। ଏବେ ମାମୁଁ ବି ଧୋତି ପିନ୍ଧି ପ୍ରସ୍ତୁତ ହେଇଯାଉଛନ୍ତି, କର୍ମରେ ବସିବେ, ସିଏ ବ୍ରତ କରିବେ ପୁଅକୁ, ସାନ ମାମୁଁ। ଏପଟରେ ଅଜା ଜଣେ ଆସିଛନ୍ତି ତାଙ୍କର କ'ଣ ଦରକାର, ପିଢ଼ା ନେବା ପାଇଁ। ପିଢ଼ା ନେଇ ସେ ଯାଉଛନ୍ତି। ବର୍ତ୍ତମାନ ପାଇଁ ସିଏ ବସିକିରି ମୁଖବାସ ପାନ କିପରି, ମାନେ କିପରି ଭଙ୍ଗାଯିବ, ସେଇ ବିଷୟରେ ସେ କହିବେ। ଆସନ୍ତୁ ଦେଖିବା, ମୁଖବାସ ପାନ ପାଇଁ କେତୋଟି ପାନ ସେ ପ୍ରସ୍ତୁତ କରି ପତ୍ରରେ ରଖୁଛନ୍ତି। ଏଠି ମାଇଁ ଆସିଗଲେ ପାନ ନେଇକିରି। ଆଗରୁ ସେ ମୁଖବାସ ପାନ ରେଡ଼ି କରିଥିଲେ, ସେ ଆସିକିରି ଦେଉଛନ୍ତି ଅଜାଙ୍କୁ। ଦେଖନ୍ତୁ, ମୁଖବାସ ପାନରେ କିଛି ବି ଲାଗିବନି, ଖାଲି ଚୂନ ଟିକେ ଗୁଆ ଦିଆହେବ। ସେଥିପାଇଁ ସେ ରେଡ଼ି କରୁଛନ୍ତି, କର୍ମରେ ଦରକାର ହେବ, ପୁରୋହିତ କହିଛନ୍ତି, ପଣ୍ଡିତ କହିଛନ୍ତି। ଏପଟରେ ଦେଖନ୍ତୁ, କିଛି ରହିଛି ପରିବା ପତ୍ର ରୋଷେଇ କାର୍ଯ୍ୟ ପୂଜାପୂଜିରେ ଲାଗିବା ପାଇଁ। ଷ୍ଟୋର ରୁମ୍ରେ ତାଙ୍କର ରହିଥିଲା କଦଳୀ ଫଦଳୀ ସବୁ, ଆଉ ଶାଗୁ ଭେଦା ହେଇଥିଲା। ଯେଉଁମାନେ ଖାଇବେନି, ଉପବାସ କରିବେ, ସେମାନେ ଖାଇବେ। ଆଉ ପଣ୍ଡିତ ଏଠି ପାଠ କରିବା ଆରମ୍ଭ କରିଦେଲେଣି, ଠାକୁରଙ୍କୁ ନମସ୍କାର କରିକିରି। ଏପଟରେ ଚାରିକର୍ମ ଆରମ୍ଭ ହେଇଯିବ ବର୍ତ୍ତମାନ। ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁ ଯୋଗାଡ଼ ହେଇଯାଇଛି। ନନା ସେଠି ବ୍ରତ କରିବା ପାଇଁ ତିଆରି କରୁଛନ୍ତି, ସୂତାରେ ବ୍ରତ ତିଆରି କରୁଛନ୍ତି, ପଇତା କରୁଛନ୍ତି ନନା ଆମର। ତ ଯିଏ ବ୍ରତ ହେବ ବ୍ରହ୍ମଚାରୀ, ପଇତା ପକାଇବା ପାଇଁ ନନା ପଇତା ତିଆରି କରୁଛନ୍ତି। ଏପଟରେ ଜଣେ ମା ହିସାବ ଭାବେ ସେ ପାନ ଭାଙ୍ଗୁଛନ୍ତି ଚୂନ ଦେଇକିରି ସମସ୍ତଙ୍କ ପାଇଁ, ଯେଉଁମାନେ ଖାଇବେ, ଅତିଥି ମାନେ ଆସିଛନ୍ତି, ଖାଇକି ଯିବା ବେଳେ ପାନ ଖାଇବେ। ଏପଟରେ ମାଉନୀ ଆମର ଠାକୁର ଘରେ ପୂଜା ପ୍ରସ୍ତୁତି କିଛି କରୁଛି, ଭୋଗ ନଉଛି, ପୂଜାରେ କ'ଣ ଲାଗିବ ନଉଛି। ତେବେ ଚାଲନ୍ତୁ ଦେଖିବା ଆଉ କିଛି କାର୍ଯ୍ୟକ୍ରମ କେମିତି ଚାଲିଛି ସବୁ। ବ୍ରତଘର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆମେ କିଛି ଆଶୀର୍ବାଦ ନେଇଯିବା, ତାପରେ ଆଗକୁ କାମରେ, ଆଗକୁ ଭିଡ଼ିଓଟି କାମରେ ନେବା। ଦେଖନ୍ତୁ, ଏଠି ବ୍ରହ୍ମଚାରୀ ପାଇଁ ରେଡ଼ି ହେଇଯାଇଛି, ମାଳ ଗୁନ୍ଥା ହେଇକି ରଖାଯାଇଛି। ଏବେ କ୍ୟାମେରାମ୍ୟାନ୍ ଭାଇ ବି ରେଡ଼ି ହେଇଗଲେଣି ଭିଡ଼ିଓ ସୁଟ୍ କରିବା ପାଇଁ। ଏଠି ଚାରିକର୍ମ ଚାଲିଛି। ସାନ ମାମୁଁ ମାଇଁ ବସି ଚାରିକର୍ମରେ ବସିଛନ୍ତି। ତାର ହାତ ଧରା ଧରି ଛାଡ଼ି ଯାଇଛନ୍ତି, ଆଉ କ'ଣ? ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ହସ୍ତେ ସମିଧଂ ଦତ୍ତ୍ୱା ଓಂ ସମିଧାତ୍ରୀ ତସ୍ୟ ନୂତନମୋହତାଦିಂ ଅସିଂହବ୍ୟତୁ ହୋତାନାः ସ୍ୱାହା। ସମିଧେ ଓಂ ଭୂତସମନ୍ତ୍ରସ୍ୟ ହୃଦା ପୁରୁଷେ ଗାୟତ୍ରୀ ଛନ୍ଦ ଅଗ୍ନିଦେବତା ମହାବ୍ୟାହୁଦୋ ମେ ବିନିଯୋଗः। ଓಂ ଭୋ ସ୍ୱାହା। ଇଦं ଭୂ ଅଗ୍ନୟେ ଓಂ ଋଗ୍ବେଦାୟ ନମଃ, ଓಂ ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବେଦାୟ ନମଃ। ଓಂ ସ୍ୱୈତସମନ୍ତ୍ରସ୍ୟ ଭୁବୈତସମନ୍ତ୍ରସ୍ୟ ହୃଦା ପୁରୁଷେ ବାୟୁଦେବତା ମହାବ୍ୟାହୁତି ବିନିଯୋଗः। ଓಂ ଭୁବଃ ସ୍ୱାହା। ଇଦं ଭୁବଃ ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବେଦାୟ ନମଃ। ଓಂ ସ୍ୱୈତସମନ୍ତ୍ରସ୍ୟ ହୃଦା ପୁରୁଷେ ଔଷଧନାଥେ ସବିତା ଦେବତା ମହାବ୍ୟାଘ୍ରୋ ବିନିଯୋଗः। ଓಂ ସ୍ୱଃ ସ୍ୱାହା। ଇଦं ସ୍ୱଃ ସୂର୍ଯ୍ୟାୟ ଓಂ ଋଗ୍ବେଦାୟ ନମଃ, ଓಂ ଯଜୁର୍ବେଦାୟ ନମଃ, ଓಂ ସାମବେଦାୟ ଅଗ୍ନିକି ଅକ୍ଷୟ ପକେଇଲ। ପ୍ରଦକ୍ଷିଣ ବେଷ୍ଟିତ୍वा ପ୍ରାତମାତ୍ରम् ଅଭିପ୍ରଚ୍ଛେଦनं कृत्वा ପ୍ରୋକ୍ଷଣି उपरि ପବିତ୍ରं ସ୍ଥାପୟିत्वा ପଞ୍ଚାଦନ ପ୍ରକ୍ଷଣି ମିଳୟିत्वा ତଦ୍ଦିନାସାଦିନ। ଦେଖନ୍ତୁ, ଏଠି ସକାଳ ଖାଇବା ଖାଇବା ପାଇଁ ପୁରୀ ଆଉ ତରକାରୀ ରେଡ଼ି ହେଉଛି। ପୁରୀ ଛଣା ହେଉଛି ଆଉ ଡାଲମା ହେଇଯାଇଛି, ବୁଟ ଯାଇ କଖାରୁ ଆଳୁ ଡାଲମା ହେଇଯାଇଛି। ସକାଳେ ଜଳଖିଆ ଖାଇବା ପାଇଁ ପୁରୀ ଆଉ ଡାଲମା ହେଇଥିଲା। ଆଉ ଏଠି ମାଉନୀ ବେଲି ଦେଉଛି, ପୁରୀ ବେଲି ଦେଉଛି। ଇଆଡ଼େ କ'ଣ ହେଉଛି ଆସନ୍ତୁ ଦେଖିବା। ଏଠି ବି କିଛି ଗୋଟେ ରୋଷେଇ ଯୋଗାଡ଼ ଚାଲିଛି। ସେପଟରେ ଟମାଟର କଟାଯାଇଛି, ଗାଧୁଆ ବେଳ ଭୋଜି ପାଇଁ ଟମାଟର କଟାଯାଇଛି, ଖଟା ହେବ। ଆଉ ଏପଟରେ ନନା ବହୁତ ପୁରୀ ବି ଛାଣୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପୁରୀ ଛଣା ସରିନି। ଗୋଟେ କାମ କରିବି, ଟିକେ ଅଦା ଖାଲି ଚୋପା ଛଡ଼େଇ ଧୋଇକିନା ଲୁଣ ଟିକେ ତା ଦେହରେ ଟିକେ ପକେଇକିନା ମୋତେ ଖାଲି ଟିକେ ଦେଲ। ତୁ ଖାଇଛୁ ନା ନାଇଁ ସକାଳୁ? ହଁ, ମୁଁ ଖାଇଛି। ତମେ ଦିଅ, ମୁଁ। ଆସନ୍ତୁ ଯିବା ଆଉ ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ନେଇଯିବି। ଦେଖନ୍ତୁ, ଏଠି କେତେ ମାଛ ଆସିକିରି ଗଦା ହୋଇଯାଇଛି। ମାଛ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ସେ ସବୁ ଧୁଆ ଧୁଇ କାର୍ଯ୍ୟରେ ସବୁ ଲାଗିଯାଇଛନ୍ତି। ମାଛ ବହୁତ ଭଲ ଫ୍ରେଶ୍ ଗଡ଼ିଆ ମାଛ ଅଣାଯାଇଥିଲା। ଯେହେତୁ ଦେଶୀ ମାଛ ଆସିଲେ ଟିକେ ଟେଷ୍ଟ ଲାଗିବ, ସମସ୍ତେ ଖାଇବାକୁ ଭଲ ପାଇବେ। ତେଣୁ ମାଛ ବଛାବଛି କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ମୋର ଭିଡ଼ିଓ ପକେଇବି, ମୋର ଦରକାର। ମୁଁ କାଟି, ଏଟା ବଡ଼ ମାଛ ଧରି କାଟି, ତୁ କରୁଛୁ ଉଠା ଏଥର। ମୋଟେ କିଛି କୁଆଡ଼ୁ ହେଇନି, କିଛି କାହିଁ ଦେଖିନୁ ତ। କଟା ବେଳେ ସେତେବେଳେ ଦେଖିବୁ, ଉଠେଇବୁ ଆଉ କରିବୁ ଆଉ। ମା, କାମ ଫାମ ଦରକାର ଅଛି, ମୁଁ ଆଇଁଷ। ମୁଁ ଯାଉଛି। ନା, ଏଇଟା ସର୍ଟ ବି ନେଇଯିବି, ସେଇଟା ଭିଡ଼ିଓ ପକେଇବାକୁ ନେବି। ଅଲଗା ରଖିବ ସେ, ମୁଁ ଏଇ ଫୋପାଡ଼ି ଦେବି ପଛରେ କଥା। ତା ଭିତରେ ପିତ ଥିଲା ଯେ ଗୋଟେ ଦିଟା ଭିତରେ, ଆଉ ଦେଖିକି କାଢେ। ଦେଖନ୍ତୁ, ଆମର ଏଇଠି ଅଜା ଜଣେ ପୁରୀ ତରକାରୀ ବସି ଖାଉଛନ୍ତି। ମୁଁ ତାଙ୍କର ଭିଡ଼ିଓ କରିଦେଇଛି, ସେ ଜାଣିନାହାନ୍ତି। ବହୁତ ମଜା ଲାଗିଲା ତାଙ୍କୁ ଦେଖି। ସେ ସକାଳେ କେହି ଖାଇବା ଆଗରୁ ଆଗ ନେଇ ଆସି ଖାଇଦେଲେ ତାଙ୍କୁ। ଆଜିର ଆଉ ଗୋଟେ କାର୍ଯ୍ୟକ୍ରମ ଦେଖନ୍ତୁ। ଏବେ ଚାରିକ୍ରମରେ, ଚାରିକର୍ମରେ ଆସିକରି ପୁଅ ନିଜେ ବସିଯାଇଛି। ଆମର ବ୍ରହ୍ମଚାରୀ ହେଇଛନ୍ତି, ବ୍ରତ କରୁଛନ୍ତି। ସେ ଏବେ ଚାରିକର୍ମରେ ଆସିକରି ପ୍ରସ୍ତୁତି ହେଇଗଲେଣି, ଚାରିକର୍ମରେ ଆସି ବସିଗଲେଣି। ଏବେ ଆସନ୍ତୁ ଦେଖିବା, ବାଦ୍ୟ ଯନ୍ତ୍ର ଆଣିଥିବା ଭାଇମାନେ କେମିତି ବାଜା ବଜାଉଛନ୍ତି ଦେଖନ୍ତୁ। ଏବେ ଦେଖିବା ବ୍ରହ୍ମଚାରୀ କେମିତି ସ୍ନାନ କରିବେ। ତାଙ୍କୁ ହଳଦୀ ଗାଧୁଆ ହେବ। ସମସ୍ତେ ମିଶି ତାକୁ ହଳଦୀ ମାରିକି ଗାଧେଇ ଦେଉଛନ୍ତି। ତାକୁ ବହୁତ ଶୀତ କରୁଛି, ସେ ବହୁତ ଡରି ଯାଉଛି। ଦେଖନ୍ତୁ କେମିତି ସମସ୍ତେ ମିଶିକିରି ଢାଳରେ ପାଣି ଢାଳିକିରି ସାଂସ୍କୃତିକ ଭାବରେ ଗାଧେଇ ଦେଉଛନ୍ତି। ଆମର ଓଡ଼ିଆ ପରମ୍ପରା ହିସାବରେ ହଳଦୀରେ ଗାଧେଇବେ। ପୁଅ ବ୍ରତ ହେବା ସମୟରେ ହଳଦୀରେ ଗାଧେଇବ, ଆଉ ଗୋଟେ ବିଧି ଅଛି। ସେ ବର୍ତ୍ତମାନ ସେଇଟା ଚାଲିଛି। ସେ ବର୍ତ୍ତମାନ ଗାଧେଇକିରି ବହୁତ ଖୁସି ଲାଗୁଛି ତାକୁ। ସେ ଗାଧଉଛି, ଦେଖନ୍ତୁ କେମିତି। ତ ଏବେ ଗାଧୁଆ ଗାଧୋଇ କାର୍ଯ୍ୟକ୍ରମ ସରିଲା। ବ୍ରହ୍ମଚାରୀର ଗାଧୁଆ ସରିଯାଇଛି। ଏବେ ସେ ନୂଆ ଗାମୁଛା ଚେଞ୍ଜ କରିବ। ତ ସେ ବାଥରୁମ୍ ଭିତରକୁ ଯାଇ ନୂଆ ଗାମୁଛା ଚେଞ୍ଜ କରିକିରି ଆସିବ। ତାପରେ ଆମେ ଯିବା ଅଲଗା ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ବ୍ରତଘରର ପୁଣି ଥରେ। ଆଉ କ'ଣ ସବୁ ହେଉଛି, ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମୁଁ ସଫା କରିବି, ଆଉ କାମ ସରିଗଲା। ବେଦରେ ବସେ, ମୁଁ ସଫା କରିବି। କ'ଣ କହିଲୁ? ଯାଉ ତାର ଏପଟରେ ମାଛ ଛଣାଛଣି ବି ଆରମ୍ଭ ହୋଇଗଲାଣି। ରୋଷେଇ ଭାଇମାନେ ମାଛ ଆରମ୍ଭ କରିଦେଲେଣି। ମାଛ ଛାଣିକିରି ରଖୁଛନ୍ତି, ଦେଖନ୍ତୁ। ଆସନ୍ତୁ ଦେଖିବା ବ୍ରହ୍ମଚାରୀର ବେଦୀରେ କ'ଣ ସବୁ ବିଧି ରହିଛି। ବେଦୀରେ ପୁଣି କ'ଣ କ'ଣ ଆରମ୍ଭ ହେଇଯାଉଛି କର୍ମ ତା ସହିତ, ବ୍ରହ୍ମଚାରୀ ସହିତ। ବ୍ରହ୍ମଚାରୀ ମାଳ ପକେଇକିରି ବେଦୀରେ ଏବେ ଏକା କ'ଣ ପାଇଁ ବସିଛନ୍ତି? କର୍ତ୍ତା ଯିଏ ବ୍ରତ କରୁଥିଲେ, ସାନ ମାମା ଆମର, ସେ କୁଆଡ଼େ ଗଲେ? ଏଇ କିଛି କାମରେ ସେ ବ୍ୟସ୍ତ ରହିଯାଇଛନ୍ତି, ମଝିରେ ଯାଇଛନ୍ତି, ଆସିବେ। ବର୍ତ୍ତମାନ ନନା ବି ମାଇକରେ ଡାକିଲେଣି, ବ୍ୟସ୍ତ ହେଇଗଲେଣି। ମନ୍ତ୍ର ପଢ଼ା ହେବ ଆଉ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆଉ ନନା କ'ଣ କଥା ହେଉଛନ୍ତି? ଆମର ବ୍ରହ୍ମଚାରୀ ସହିତ ନନା କ'ଣ କଥା ହେଉଛନ୍ତି? ଆସିଲେ, ଆମର ସାନ ମାମୁଁ ଆସିକିରି ଉପସ୍ଥିତ ହେଲେଣି। ଆଗକୁ କର୍ମ ବିଧି ଚାଲିବ। ମାଇଁ ବି ଆସିଲେଣି। କର୍ତ୍ତା ହେଇଛନ୍ତି ମାମୁଁ ଆମର, ବ୍ରତ କରୁଛନ୍ତି। ମାଇଁ ବି ଆସିଲେଣି, ତାଙ୍କ ସହିତ ବସିବେ। ତେବେ ଆସନ୍ତୁ ଦେଖିବା ଆଗକୁ କ'ଣ ସବୁ କର୍ମ ହେଉଛି। ଏବେ ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁଜନ ଲୋକ, କର୍ତ୍ତା ସବୁ ମିଶିକିରି ପୁଅକୁ ବା ବ୍ରହ୍ମଚାରୀକୁ, ଯେଉଁ ବ୍ରତ ହେଉଥିଲା ଯେଉଁ ପୁଅକୁ, ତା ମୁଣ୍ଡରେ ହାତ ଦେଖି ଦେଇ କିଛି ଆଶୀର୍ବାଦ ଦେଇକିରି କିଛି ଗ୍ରହଣ କରିବା ପାଇଁ ମନ୍ତ୍ରପାଠ କରାଯାଉଛି। ବ୍ରତଘରର କରାଯାଉଛି, ବ୍ରତ କରାଯାଉଛି ବ୍ରହ୍ମଚାରୀକୁ। ବ୍ରହ୍ମଚାରୀ ମୁଣ୍ଡରେ ସମସ୍ତଙ୍କର ହାତ ରଖାଯାଇଛି। ଦେଖନ୍ତୁ, ଇଏ ବି ଏକ ପାରମ୍ପରିକ ବିଧି ରହିଛି ବ୍ରତଘର ସମୟରେ। ବ୍ରତଘର ସମୟରେ ଇଏ ଏକ ଅଲଗା ନିଆରା ବିଧି। ଏବେ ଆସନ୍ତୁ ଦେଖିବା, ବର୍ତ୍ତମାନ ବ୍ରହ୍ମଚାରୀ ସହିତ ପୁଣି କ'ଣ ସବୁ ଆଗକୁ କର୍ମ ରହିଛି। ନନା ବର୍ତ୍ତମାନ ମନ୍ତ୍ର ପାଠ କରୁଛନ୍ତି ଆଉ ସେଇଟା ବ୍ରହ୍ମଚାରୀକୁ କହିବା ପାଇଁ କହୁଛନ୍ତି ଏଠାରେ। ଏବେ ବ୍ରହ୍ମଚାରୀକୁ ନଡ଼ିଆ ପିଟିବା ପାଇଁ ନନା କହିବେ। ଦେଖନ୍ତୁ, ନଡ଼ିଆ କିଭଳି ଭାବରେ ସେ ଏକାଥରେ ଗୋଟେ ମାଡ଼ରେ ନଡ଼ିଆଟି ଫାଟିଯିବ, ସେଇଭଳି ଭାବରେ ବ୍ରହ୍ମଚାରୀ କେମିତି ନଡ଼ିଆ ଫଟେଇବ, ସେଇଟା ତାକୁ ଶିଖାଯାଉଛି ବର୍ତ୍ତମାନ। ବର୍ତ୍ତମାନ ବ୍ରହ୍ମଚାରୀର ନଡ଼ିଆ ଫଟେଇବା ସମୟ ଆସିଗଲା। ଏବେ ଦେଖନ୍ତୁ, ନଡ଼ିଆ ଫଟେଇ ସାରି ବ୍ରହ୍ମଚାରୀ ବେଦୀ ଉପରେ ପୁଣି ପୁନର୍ବାର ପଦାର୍ପଣ କରି ପୁଣି କିଛି ମନ୍ତ୍ରପାଠ ସେ ଗ୍ରହଣ କରିବେ। ସେ ପୁରୋହିତ ପଣ୍ଡିତ ମହାଶୟଙ୍କ ପାଦ ଧରିକିରି ନିଜକୁ ତାଙ୍କ ପାଦ ତଳେ ସମର୍ପିତ ରଖି, ସେ ଧୋତି ମୁଣ୍ଡରେ ରଖି ସେ କିଛି ମନ୍ତ୍ରପାଠ କରିବେ। କାହିଁକିନା ବର୍ତ୍ତମାନ ମୁଁ କ'ଣଟା କହୁଛି ତାଙ୍କୁ ଶୁଖିଲେ ତ ସେଟା କିଏ କରିବେ। ଅଗ୍ନି ଦେବତା ଉପନୟନ ବିନିଯୋଗ ଓಂ ସପ୍ତବ୍ୟାହୃତିନାಂ ପ୍ରଜାପତିଋଷିः ଗାୟତ୍ରୀ ଅନୁଷ୍ଠିପଛନ୍ଦାଂସି ଅଗ୍ନି ବାୟୁ ସୂର୍ଯ୍ୟ ବୃହସ୍ପତିରେ ଇନ୍ଦ୍ର ଦେବତା ଉପନୟନ ବିନିଯୋଗ ଓಂ ଗାୟତ୍ରା ବିଶ୍ୱାମିତ୍ର ଋଷିः। ଏପଟରେ ରୋଷେଇ କାର୍ଯ୍ୟକ୍ରମ କେତେ ବାଟ ଗଲା, ଆସନ୍ତୁ ଦେଖିବା। ବର୍ତ୍ତମାନ ସହିତ ମାଛ ଭଜା ସରିନାହିଁ, ମାଛ ଛଣା ଏବେ ବି ମାଛ ଛଣା ଚାଲିଛି। ରୋଷେଇ ମଉସା ସେ ଟିକେ ରେଷ୍ଟ ନେବା ପାଇଁ ଟିକେ ବସିଗଲେ। ବହୁତ ସମୟ ହେଲା ଠିଆ ହେଇକି ସେ ମାଛ ଛାଣିଲେଣି, ଥକି ଗଲେଣି ସେ। ଆସନ୍ତୁ ବେଦିକି ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ବ୍ରତ ଥୁଆ ହେଇଛି, ରେଡ଼ି ହେଇଛି ସବୁ, ଗାମୁଛା ଫାମୁଛା ଥୁଆ ହେଇଛି, କଳସୀରେ ଦିଆଯାଇଛି, ଶାଢ଼ୀ ଫାଢ଼ୀ ଦିଆଯାଇଛି ନନାଙ୍କୁ। ତିନି ଜଣ ପଣ୍ଡିତ ଆସିଥିଲେ ବ୍ରତଘର କାର୍ଯ୍ୟକ୍ରମ କରିବା ପାଇଁ, ତ ତିନି ଜଣଙ୍କୁ ସମାନ ଭାବରେ ବାଣ୍ଟି ଦିଆଯାଇଛି। କର୍ମରେ ଯାହା ଶାଢ଼ୀ ଲାଗିବ ସେମାନେ ସବୁ ନେବେ, ପୁରୋହିତ ନନା ନେବେ। ଆଉ ଏବେ ମାମୁଁ କ'ଣ କର୍ମ କରୁଛନ୍ତି? ମାମୁଁ ବର୍ତ୍ତମାନ ମନ୍ତ୍ର ପାଠ କରିକିରି ବର୍ତ୍ତମାନ ବ୍ରହ୍ମଚାରୀ ଖଣ୍ଡେ କାଠ ଧରି ମନ୍ତ୍ର ପାଠ କରି ସେ ହୋମକୁ ସବୁ କାଠ ସବୁ ଦେବେ। ହୋମ ଉପରେ ଖଣ୍ଡେ ଖଣ୍ଡେ କାଠ ପକେଇବେ। ସିଏ ସମିଧ ପକେଇଲେ ତୁମେ ଆହୁତି ଦେବ। ଧରୁନ ଶୁଣ, ସିଏ ବ୍ରହ୍ମଚାରୀ। ଜଗତ୍ପତ୍ନି ଶୁକ୍ରବ ଶୁକ୍ରବାସେ ଓಂ ଅଗ୍ନି ଶୁକ୍ରବ ଶୁକ୍ରବାସମାଗୁରୁ ତମେ ତାକୁ ଦେଇଦେବ ସମିଧ, ସିଏ ତାର ଧୂପରେ ପକେଇକିରି ଗୋଟା ଗୋଟା ସିଏ ପକେଇବ। ତମେ ଶୁଭ ଧରୁନ, ତମେ ଆଉ ପକେଇବ। ଯଥାତ୍ମଗ୍ନି ଦେବାନାଂ ଦକ୍ଷିଣନିଧିବାସେ ଓಂ ଏବମହଂ ମନୁଷ୍ୟାନାଂ ଦେବତ୍ୱ ନିଯୁଗ ଭୂୟାସଂ ଓಂ ଏବମହଂ ମନୁଷ୍ୟାନାଂ ଦେବତ୍ୱ ନିଯୁଗ ଭୂୟାସଂ। ଶୁଣ, ସେ ପାଣିଟାକୁ ଅଗ୍ନି ଚାରିପଟ ବୁଲେଇ ଦିଅ, ଅଗ୍ନି ପରିଦକ୍ଷିଣ କରିଯା। କହିଲ। ତାପରେ ସବୁ ସମିଧ ଯୋଉ ତିନି ଖଣ୍ଡ ଥିଲା ସମ୍ହାରୀର, ତାକୁ ଦିଅ, ଘୃତରେ ପଡି ସେ ପକେଇବ। ଏକାଥରେ ବୁଡେଇକି ଦେଇଦିଅ। ଅଗ୍ନି ପର୍ଯ୍ୟୁଷଣ କରି ଯା, ସେ ଯୋଉ ପାଣି ଥିଲା ତାଙ୍କ ହାତକୁ ଫେରି ଦିଅ। ଅଗ୍ନି ପର୍ଯ୍ୟୁଷଣ କରି ଯା। ହେଲା, ବସି ପଡ଼। ହେଲା, ଆଉ ଯୋଉ ତିନିଟା ଖୋଲି ଘର ଥିବ, ଆଉ ତାକୁ ସେ ଖୋଲି ସବୁ ପକେଇ ଦିଅ। ଆସନ୍ତୁ ଦେଖିବା, ଏବେ ପୁରୋହିତ କହୁଥିବା ମନ୍ତ୍ର ପାଠ ସହିତ ବ୍ରହ୍ମଚାରୀ କଳା ନିଜର ଦେହରେ ଲେପନ କରିବେ, ମୁଣ୍ଡରେ କରିବେ, ତାପରେ ହାତରେ, ବାହୁରେ କରି ଛାତିରେ କରିବେ। ଦେଖନ୍ତୁ, ଏଭଳି କିଛି ବିଧି ରହିଛି ବ୍ରତଘର ସମୟରେ। ଗୋଟେ ଅଗି କଦଳୀ ପତ୍ର ଆଣି। ହେଲା, ମାକୁ ପୁଅକୁ ଆଣିବ, ଭିଟା ଆଣିବ। ସେ ଥାଳି ଦିହରେ ଅଗି ପତ୍ର ପକେଇକି ଆଣିବ। ଭିକ୍ଷା ଖାଇ ଅଗି ପତ୍ର ଗୋଟେ ଆଣିବ। ଏବେ ଆସିଯାଇଛି ସମୟ, ଭିକ୍ଷା ଦେବା ସମୟ। ବ୍ରତଘରର କାର୍ଯ୍ୟକ୍ରମ କିଛି ସରିଯାଇଛି। ବର୍ତ୍ତମାନର ସମୟ ଆସିଛି ବ୍ରହ୍ମଚାରୀକୁ ଭିକ୍ଷା ଦେବା ପାଇଁ। ମାମୁଁ କୁଆଡ଼େ ଗଲେ? ତ ଗୋଟେ ହାଣ୍ଡି କ'ଣ ବ୍ରହ୍ମଚାରୀଙ୍କ ମାଇଁ ଆଣି ଥୋଇ ଦେଇ ଗଲେ ବେଦୀ ଉପରେ। ଏହାର କିଛି ବିଧି ରହିଛି। ପ୍ରଥମେ ବ୍ରହ୍ମଚାରୀଙ୍କ ମା ଆସିକିରି ଭିକ୍ଷା ଦେବା ଆରମ୍ଭ କରିବେ, ତାପରେ ଅନ୍ୟମାନେ ଦେବେ। ଆସନ୍ତୁ ଦେଖିବା ସେ କ'ଣ ଆଶୀର୍ବାଦ କରିକି ଗଲେ ବ୍ରହ୍ମଚାରୀଙ୍କର ମା। କିଛି ଅର୍ଥ ସିଏ ଆଶୀର୍ବାଦ ସ୍ୱରୂପ ଦେଇକିରି ଯାଇଛନ୍ତି ପୁଅକୁ। ହଁ, ସେମିତି କହ। ହାତ ଧୁଆ। ତାକୁ ଟିକେ ଛାଡୁନା, ମାଇକଟା ଧରୁ, ତାପରେ ତଳକୁ ଛାଡ଼ି ରଖିବ। ତା ହାତକୁ ଟିକେ ଫ୍ରି କର, ସେ ଧରି ପାରୁନି ମାଇକ୍ରୋଫୋନ। ତାଙ୍କ ମାଇକ୍ରୋଫୋନ କାମ କରୁନି କି? ଟିକେ ବାଡ଼େଇ ଦେଲ। ତେବେ ଆସନ୍ତୁ ଦେଖିବା ବ୍ରହ୍ମଚାରୀଙ୍କ ମାଇଁ କ'ଣ ଦଉଛନ୍ତି। ମାଇଁ କିଛି ବି ସେକେଣ୍ଡ କ୍ୟାଣ୍ଡିଡେଟ୍ ଲେଖ। ସେ ବି କିଛି ଆଣିଛନ୍ତି ଉପହାର। ବ୍ରହ୍ମଚାରୀଙ୍କ ମାଇଁ ସିଏ ଗୋଟେ ମୁଦି ଉପହାର ଦେଲେ, ଆଉ ତା ସହିତ କିଛି ପଇସା ମଧ୍ୟ ଆଶୀର୍ବାଦ କରିକିରି ଯାଇଛନ୍ତି। ଆସନ୍ତୁ ଦେଖିବା କ'ଣ ସେ ହଁ, ହେଲା, ଏଥର କହ। ବିଧି କ'ଣ ତା ରହିଛି। ପାଟିରେ ସେ ଦେଖାଅ କୋଉଭଳି ଫୋନ। ଭାବରେ ବନ୍ଦେଇକିରି ବଡ଼ ଆଶୀର୍ବାଦ ପାଟିରେ କହ। କରୁଛନ୍ତି। ଆଉ ତା ସହିତ ଗୋଟେ ଫଟୋ ମଧ୍ୟ ସେ ଉଠାଉଛନ୍ତି। ଏବେ ବ୍ରହ୍ମଚାରୀଙ୍କ ଆଈ, ମାମୁଁ ଘର ଆଈ ଆସିକିରି କିଛି ଟଙ୍କା ଆଶୀର୍ବାଦ ଦେଇକିରି ଗଲେ। ଆଉ ସିଏ ମଧ୍ୟ କିଛି ବିଧି ଅନୁସାରେ ବନ୍ଦାପନ୍ଦା କରିବା ସହିତ କିଛି ଆଶୀର୍ବାଦ କରିକିରି ମଧ୍ୟ ଗଲେ। ସେ କ'ଣ ଫୋନ୍ ନେଇଗଲେ? ଇଏ କି କଥା? କ'ଣ ଗୋଟେ ଫୋନ୍ରେ କହିଥାନ୍ତା, କେତେ ବଢ଼ିଆ ଲାଗିଥାନ୍ତା। ଫୋନ୍ ନେଇଯାଉଛନ୍ତି କ'ଣ? ସେଇ ଫୋନ୍ଟା ତାକୁ ଦଉନ। ଫଟୋ ଫଟୋ ଏଇଭଳି ଭାବରେ ଜଣ ଜଣ କରି ବ୍ରହ୍ମଚାରୀକୁ ସମସ୍ତେ କିଛି ନା କିଛି ଆଶୀର୍ବାଦ ସ୍ୱରୂପ ତାକୁ ତ ମାଇକି ଦଉନ, ସେ ବଡ଼ ପାଟିରେ କହିଥାନ୍ତା। କି ଜିନିଷ ଆକାରରେ ସମସ୍ତେ ଆଶୀର୍ବାଦ କରି ମାଇକ୍ ଦେଇଦେଲ ବ୍ରହ୍ମଚାରୀ ସେ ମାଇକ୍ଟା। ଯାଇଥିଲେ। ମାଇକ୍ରେ କହିବା, ଆମର ସେପଟରେ ସବୁ ମାଇକ୍ରେ କହୁଛନ୍ତି। ସାନ ବୋଉ ଲକେଟ ଆଉ ପଳେଇଲା ହେଲା। ଠିକ ଅଛି। ସାନ I. ସାନ ଭାଇ ଇଆଡ଼େ ଯାଆନ୍ତୁ। ସାନ ଭାଇ ଇଆଡ଼େ ଯାଅ। ସାନ ଭାଇ ଇଆଡ଼େ ଯାଅ ଟିକେ। ମାଉନି କେତେ ଟଙ୍କା ପଠେଇଛୁ? ସେଇଠି ଅଧା ରୁହ ରୁହ। ଆଇବ ତମର। ହଁ, ତାକୁ ଦେଇଦେବୁ ହେଲା। ମନା କରିବି, ଖରାପ ଭାବିବ ନହେଲେ। ଯାଉନଥିବ। ହଁ। ମନ କରିକି ଖରାପ ଭାବିବ। ଏଇଠି ସେଇଠି ତା ବୋଉ ଅଛି ତା ପଛକୁ। ଇରେ ରୁହ ବା, ସିଏ ଦେଇ ସାରନ୍ତୁ, ତା ଭିତରେ ଆଉ ଜଣେ ସେପଟରେ ଆସି ଦେଇଦେଲେ। ହଁ, ଦିଅନ୍ତୁ। ପୁଅ ପିଲା ବି ଦିଅନ୍ତି ନା। ଗାଡ଼ି କ'ଣ ସେ ନେଇଥିଲେ ଯୋଉ ହେଲା କି ତା ପଛ ପଟେ କୋଉଠି ଇଏ କରିଛନ୍ତି। ଧରିଥିଲା ହେଇ ଧରିଛି ନା। ଧୀରେ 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 ଧୀରେ। ଏବେ ଆସିଲା ଅସଲ କାର୍ଯ୍ୟକ୍ରମଟି। ବର୍ତ୍ତମାନ ବ୍ରହ୍ମଚାରୀର ପଇତା ଗ୍ରହଣ କରିବା ସମୟ ଆସିଯାଇଛି। ବ୍ରହ୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ରତ ହେଇସାରିଛନ୍ତି, ପଇତା ଗ୍ରହଣ କଲେ। ଆଗକୁ କିଛି ଅଳ୍ପ ବିଧି ରହିଛି, ଆସନ୍ତୁ ଦେଖିବା ଆଗକୁ କ'ଣ ସବୁ ବିଧି ରହିଛି। ବ୍ରହ୍ମଚାରୀ ବର୍ତ୍ତମାନ ପାଲିଙ୍କିରେ ବସି ମନ୍ଦିର ଯିବା ସମୟ ହେଇଯାଇଛି। ଦେଖନ୍ତୁ, ପାଲିଙ୍କି ଆସି ଏଠି ରେଡ଼ି ହେଇଯାଇଛି, ପାଲିଙ୍କି ବି ଆସିଗଲାଣି। ବ୍ରହ୍ମଚାରୀ ବର୍ତ୍ତମାନ ପାଲିଙ୍କିରେ ପଦାର୍ପଣ କରିବେ। ସେଇଠି ଥାଉ। ପଛକୁ ଯା ପଛକୁ। ମନ୍ଦିରରୁ ପୂଜା ସାରି ଆମେ ସମସ୍ତେ ଫେରି ଆସିଲୁ। ଘରେ ପହଞ୍ଚିଲା ପରେ ବ୍ରହ୍ମଚାରୀଙ୍କର।